ଆମ ଗଲା ମାସ 50 ଆଉ ମାସ 50 ଆଉ ଜଲ୍ଦି ମିଟିଂ କର ମୁଁ ବସି ପାରିବିନି ମୋ ଅଣ୍ଟାଟା ବଥା ହେଉଛି କିସ ପାଇଁ ଅଣ୍ଟା ବଥା ହେଲା କି ନା କ'ଣ କାମ କରିକି ଅଣ୍ଟା ବଥା ହେଲା ଖାଲି ଆଉ ଅଣ୍ଟା ବଥା ହେଉଛି କି ଏଇ କାଲି ଟିକେ ଖାଇଦେଇଛି ତ କିସ ଏମିତି ଖାଇଲ କି ଏଇ ବୋଇତାଳୁ ବୋଇତାଳୁ ଖାଇଲେ ତ ଅଣ୍ଟା ବଥା ହୁଏନି ଆମେ ପୁରା ସେତେବେଳେ ଜମା ଖାଉନାହିଁ ଛୁଆ ଛୁଟିଆ ଛୁଟିଆ ଥିଲେ ଶାଶୁ ଭାଇ ଶାଶୁ କୁହନ୍ତି ଖାଇବୁ ନାହିଁ ବୋଇତାଳୁ କୁହନ୍ତୁ ବୋଇତାଳୁ ଖାଇଲେ ଯଦି ଛୋଟ ପିଲାର ମାଆ ମାନଙ୍କର ଅଣ୍ଟା ବଥା ହେଉଛି ତାହେଲେ କେଉଁମାନେ ଖାଇବେ ବୋଇତାଳୁ ବୋଇତାଳୁ ସମସ୍ତେ ଖାଇପାରିବ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଖାଇବେ ସମସ୍ତେ ଦେଖ ବୋଇତାଳୁଟା ଗୋଟେ ଏମିତି ଜିନିଷ ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଯୁକ୍ତ ଖାଦ୍ୟ ରହିଛି ବୋଇତାଳୁର ସବୁ ଜିନିଷକୁ ଆମେ ଖାଇପାରିବା ପତ୍ର ଡାଙ୍ଗକୁ ଆମେ ରାଇ କରି ଖାଇପାରିବା ବୋଇତାଳୁର ଫୁଲକୁ ଆମେ ବଡ଼ା କରି ଖାଇପାରିବା ଆଉ ତା'ର ଡାଙ୍ଗକୁ ବି ତରକାରୀରେ ମିଶାଇ ଖାଇପାରିବା ବୋଇତାଳୁ ଡାଙ୍ଗକୁ ତାପରେ ଡାଲମାରେ ଆମେ ପକାଇକି ଖାଇପାରିବା ସବୁଠୁ ବଡ଼ କଥା ହେଲା ହଜାର ଦିନ ଭିତରେ ଥିବା ମା ଆଉ ଛୁଆଙ୍କ ପାଇଁ ଏଇଟା ହେଉଛି ମୁଖ୍ୟ ଖାଦ୍ୟ କାହିଁକିନା ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ ଆମେ ଅଙ୍ଗନବାଡ଼ିରେ ଯେଉଁ ଭିଟାମିନ୍ ସିରପ୍ ଦେଉଛୁ ଛୁଆଙ୍କୁ ଆଉ ସେହିପରିକା ବୋଇତାଳୁକୁ ଆମେ ସିଝେଇକି ତେଲ ଲୁଣ ଦେଇକି ଯଦି ଛୁଆଙ୍କୁ ଖାଇବା ପାଇଁ ଦେବା ସେଇ ଏକାପରିକା ଭିଟାମିନ୍ ଆମେ ପାଇପାରିବା ବୋଇତାଳୁ ଗୋଟେ ଏମିତି ଜିନିଷ ଆଉ ତାକୁ ଆମେ ସପ୍ତାହ ସପ୍ତାହ ଧରିକି ଖାଇପାରିବା ତାପରେ ଆଉ ଅନ୍ୟ ପନିପରିବା ଯେମିତି ପଚିଯାଉଛି ଏଇଟା ସେମିତି ନଷ୍ଟ ବି ହେବ ନାହିଁ ଆଉ ବୋଇତାଳୁକୁ ଆମେ ଯେତେ ଦିନ ରଖିପାରିଲେ ବି ସେଇଠୁ ଆମେ ଖଣ୍ଡେ ଖଣ୍ଡେ ଆଣିକି ଖାଇଲେ ବି ସେଇ ପୋଷଣ ପାଇବା ଆମେ ପାଚିଲା ବୋଇତାଳୁକୁ କାଟିଦେଲେ କମଳା କଲର୍ ଦେଖାଯାଏ ହଳଦିଆ କଲର୍ ଦେଖାଯାଏ ଏଇ ପରିକା ପରିବାକୁ ଆମେ ବ୍ୟବହାର କଲେ ଆଖି ପାଇଁ ଭଲ ଆଉ ମସ୍ତିଷ୍କ ପାଇଁ ବହୁତ ଉପଯୋଗୀ ଅଟେ ବୋଇତାଳୁ କହୁଛ ଯେ ଆମର ବି ଏ ବର୍ଷ ବୋଇତାଳୁ ଲଗେଇଛୁ ଯେ ବହୁତ ଲଗେଇଛୁ ଯେ କ'ଣ ହେଲା ଫୁଲ ହେଉଛି କିନ୍ତୁ ଫଳ ହେଉନି ଜମା ଫୁଲ ସବୁ ଖସି ପଡ଼ୁଛି ଫଳ ଟୋଟାଲ ରହୁନି ତୁମର ଯେତେବେଳେ ଫୁଲ ଫଳ ଯେତେବେଳେ ଝଡ଼ି ଯାଉଛି ବୋଇତାଳୁ ଗା ନାଇଁ ରହିତେ ତୁମେ ସକାଳେ କିସ କରିବ 5-2 ଦେଇକିରି ଆଉ ସେଇ ପତ୍ର ନେଇକିରି ଦବାଟିରେ ଦେବ ଦେଖିବ ସବୁ ରହିବ ତମେ ଏଇନା ବି ସେଇ କଥା କହୁଛ ନା ଆଗ କାଳିଆ କଥା ଆଉ ଏବେ ପୁରା ଇଏ ଔଷଧ ପତ୍ର କେତେ ବାହାରିଲାଣି ସେଇଥିରୁ ଟିକେ ଆଣିକି ଦେବା ହେବନି ଗତ ବର୍ଷ ବି ଆମର ସେମିତି ବୋଇତାଳୁ ଫଳ ରହୁନଥିଲା ଫୁଲ ତାପରେ ଆମେ ଔଷଧ ଦେଲାରୁ ଫଳ ଧରିଛି ବହୁତ ଭଲ ହେଇଛି ତମର ଯଦି ରହୁନି ଆମ ଘରକୁ ଯିବ ନା କାଲି ଦେଖିବ ଆମର କେମିତି ଫଳ ଅଛି ଗଛ ଗୁଡ଼ାରେ ତମେ ମୋତେ କାଲି ଯିବା ପାଇଁ କହୁଛ ଯେ ଏଇନା ତ ବିଲ କାମ ଚାଲିଛି ଆଉ କେତେବେଳେ ଯିବି ତାହେଲେ କାଲି ତମେ କେତେବେଳେ ଘରେ ଥିବ କାଲି ତ ମୁଁ ବିଲକୁ ଯିବି ହେଲେ ତମେ ସକାଳୁ ସକାଳୁ ଯିବ ତାହେଲେ ଆଉ ଆମ ଘରକୁ ଆଉ ହଉ ତାହେଲେ ଯିବି କାଲି ସକାଳେ ଆଉ ହଉ ପଇସା ପତ୍ର ତ ଦେଲ ମିଟିଂ ସରିଲା ତାହେଲେ ଆସନ୍ତା ମାସ ଇଏ ପୁଣି ଆଉ ଥରେ 5 ଆସିବ ଆଉ ହଉ ଚାଲ କଖାରୁ ଚାଷରେ ଫୁଲ ଓ ଫଳ ଝଡ଼ିବା କିପରି ନିୟନ୍ତ୍ରଣ କରିବା ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।